ହେଇଛି ପୁରା। କଣ ହେଲା ତମେ ଯୋଉଟାକୁ ଫୋନ ଭାବି ଧରି ନଥିଲ ସେଟା ଫୋନ ନୁହଁ କି ତାର ବି ନୁହଁ। ମୋ ନା ଟୁଙ୍ଗୁରୁ ଭଳ ପୁରା କରିବି ଖେଳ। ସିଏ ନା ମତେ ଧରେଇଦେଲେ। କଣ ଧରେଇଦେଲେ? ମୂଷା ଛୁଆ ନା ଟୁଙ୍ଗୁରା ଛୁଆ? ନା ଆଉ ନା ଟୁଙ୍ଗୁରୁ ମୋ ସ୍ତ୍ରୀ କଣ ଧରେଇଦେଲ? ହଉସା କଥା କଣ କି ଲାଇନ୍ ଟା ପଳେଇ ଯାଇଥିଲା ମୋର ଫ୍ୟୁଜ୍ ଟା କଟି ଯାଇଛି। ମୁଁ ସେ ଟେବୁଲ ଉପରେ ଚଢି ତାପରେ ଟର୍ଚ୍ଚ ବାଲା ମୋବାଇଲ ଟା ଦେଖିଲି ମାଗିଲି ପେନ୍ସିଲ ଦେଖିବି ବୋଲି। ମୁଁ ତାକୁ କହିଲି ମୋର ମୋବାଇଲ ଅଛି ହେଲେ ଟର୍ଚ୍ଚ ନାହିଁ। ମୁଁ କହିଲି ମୋ ପକେଟରେ ଅଛି ଦିଅ। ମୋ ଡାହାଣ ପକେଟରେ ବନ୍ଦ ଥିଲା ସେ ମୋ ବାଁ ପକେଟରେ ହାତଟାକୁ ପୁରେଇ ଦେଲେ। ମୁଁ ଗୋଟେ ମୋବାଇଲ ଥିଲା ବାଁ ପକେଟରେ ହାତ ପଶିଗଲା ଯେ ହାତ ଥରିବାର କଣ? ମୋର ଶଳା ପୁରୁଣା ଅଭ୍ୟାସ। ମୁଁ ଛୋଟବେଳୁ ଚଢି ପିନ୍ଧେ ମୋ ବାଁ ପକେଟ ବି ଚିରା। ମୁଁ ତ ଖାଲି ତାକୁ ଧରିକି ଟାଣୁଛି କହୁଛି ସେଟା ଫୋନ ନୁହଁ କି ତାର ବି ନୁହେଁ। ସେ କଣ ମୋ କଥା ଶୁଣିଲେ? ମୁଁ କେମିତି ଜାଣିବି? ମୁଁ ତ ଖାଲି ଟାଣୁଛି। ଏଇ ଟୁଙ୍ଗୁରୁ ତୁ ମୋ ସ୍ତ୍ରୀ କି ତୋ ଆଣ୍ଡ୍ରଏଡ ସେଟ୍ ଧରେଇ ଦେଇଛୁ? ମୋ ହାତ ଧରିବ। ହାତ ଧରିବା କୋଉଟା ନରମ ଜିନିଷ କୋଉଟା ଟାଣ ଜିନିଷ ତୁ ଜାଣିପାରୁନୁ? ମୁଁ ଜାଣିପାରୁନି। ଦାଦା ଘରକୁ ଯା। କାହିଁକି? ଘରକୁ ଯା 7 ବାଲ୍ଟି ପାଣିରେ ଗାଧେଇବୁ 2 କେଜି ସର୍ଫ ପକେଇ 2 ବାଲ୍ଟି ପାଣିରେ ହାତ ବୁଡେଇଯିବୁ। ଅଛି ଅଟୋ ଅଛି। ଏ ଟୁଙ୍ଗୁରୁର ଅଟୋ ବାହାରେ ଥୁଆ ହେଇଛି। କୋଉଥିରେ ଯିବୁ? ମୋ ଘରେ ପଶି ମୋ